ନମସ୍କାର ବନ୍ଧୁଗଣ ବନ୍ଧୁଗଣ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ ବନ୍ଧୁଗଣ କହିବା ବାର ତାରିଖରୁ ଅଠର ତାରିଖ ପର୍ଯ୍ୟନ୍ତ ସମୟରେ ଆପଣଙ୍କର ହେବ ମହାପରିବର୍ତ୍ତନ ଏ ମହା ପରିବର୍ତ୍ତନ ଆପଣଙ୍କ ଅପେକ୍ଷାରେ ରହିଛି କ'ଣ ଏ ମହା ପରିବର୍ତ୍ତନ ଆପଣଙ୍କ ପାଇଁ ସତରେ ଶୁଭ ଫଳଦାୟୀ ହେବ ନା ଅଶୁଭ ଫଳଦାୟୀ ହେବ ସବୁକିଛି ପୁରା ଭିଡ଼ିଓରେ ଡିଟେଲସରେ କହିବା ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଚ୍ୟାନେଲ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ ଯାହାଦ୍ୱାରା ଏହିପରି ଭିଡ଼ିଓ ଯେବେ ବି ଅପଲୋଡ଼୍ ହେବ ତା'ର ନୋଟିଫିକେସନ୍ ଆପଣଙ୍କୁ ସବୁବେଳେ ମିଳିଯିବ ଆଉ କମେଣ୍ଟ ବକ୍ସରେ ହର ହର ମହାଦେବ ବୋଲି ଅବଶ୍ୟ ଲେଖି ଦିଅନ୍ତୁ ତ ଯଦି କହିବା ଏ ସମୟ ଅବଧିରେ କିଛି ଲୋକମାନେ ଆପଣଙ୍କ କାମରେ ମୁଣ୍ଡ ଲଗାଇବା ପାଇଁ ଚେଷ୍ଟା କରିବେ ତା ସହିତ ଯଦି ବିଶେଷ ଭାବରେ କହିବା ଆପଣଙ୍କ ଜୀବନରେ ଖୁସିର ପରିବର୍ତ୍ତନ ଦେଖିବାକୁ ମିଳିବ ଏମିତି ଲୋକଙ୍କଠାରୁ ଦୂରେଇ ରୁହନ୍ତୁ ଯେଉଁମାନେ ସବୁ କଥାରେ ଆପଣଙ୍କୁ ଭଡ଼କେଇବା ପାଇଁ ଚେଷ୍ଟା କରନ୍ତି ନଚେତ୍ ଆପଣ ହିଁ ପ୍ରୋବ୍ଲେମରେ ପଡ଼ିବେ ଏ ଦୁଶ୍ମନ ଆଉ କେହି ନୁହଁ ଆପଣଙ୍କର ନିଜ ଲୋକ ହିଁ ଅଟନ୍ତି ଘରର ସଦସ୍ୟ ବା ମିତ୍ରମାନେ ପଡ଼ୋଶୀମାନେ ମଧ୍ୟ ହୋଇପାରନ୍ତି ତେଣୁ ଏମାନଙ୍କଠାରୁ ଆପଣ ବିଶେଷ ରୂପରେ ସାବଧାନ ରୁହନ୍ତୁ ଆପଣଙ୍କ ଅହିତକରେ କରିବାରେ କେହି ଜଣେ ଆପଣଙ୍କର କରିପାରେ ଯିଏ ଆପଣଙ୍କ ଜୀବନରେ କେଉଁଠି ନା କେଉଁଠି ତବାହି ମଜିବା ପାଇଁ ଚେଷ୍ଟା କରିବ আপোনাক এয়া চেষ্টা কৰাৰ অঁ কি আপোনাৰ মাইণ্ড যেপৰিাইভৰ্ট নাই হও আপোনাৰ ভাল জিনিছ কথা ভাবিব আপোনাক আদৌবি প্ৰব্লেম হ'ব নাই ডিপ্ৰেছন কোনো আপোনাৰ যিব নাই যদি বিশেষভাৱে কয় বেপাৰিক জীৱন আপোনাৰ বহুত ভাল ৰ আপোনাৰ নোৱাৰ বেপাৰ আৰম্ভ কৰি বহুত ভাল ৰকিম আপোনাৰ আপোনাৰ বেপাৰতে আপ্লাই কৰবে এয়া বহুত ভাল লাভ মিলিব গ্ৰহকৰ ভাল পজিটিভিটি মিলিব ତା' ସହିତ ଆପଣଙ୍କ ବ୍ୟାପାରରେ ମଧ୍ୟ ଚାର୍ ଚାନ୍ଦ ଲାଗିଯିବେ ଆମର କଥା ଯଦି ମାନିବେ କୌଣସି ବ୍ୟାପାରରେ ସେଲ୍ ଲଗାନ୍ତୁ ସ୍ଥିତି ବହୁତ ବଢ଼ିଆ ରହିବ ଆପଣଙ୍କ ବୈବାହିକ ଜୀବନରେ ଟାଇମିଙ୍ଗରେ କଟୁତା ଆସିପାରେ ଆପଣ କଟୁତା ମଧ୍ୟ ପାଟିରେ ଆସିପାରେ ତେଣୁ ସାବଧାନ ରୁହନ୍ତୁ ଆପଣଙ୍କ ପରିବାର ବିଷୟରେ ଯଦି କେହି କିଛି ଭୁଲ ଭଟକା କରିକି କହିବେ ତ ଆପଣଙ୍କୁ ମଧ୍ୟ ତାହା କ୍ରୋଧିତ କରିବ ତେଣୁ ସାବଧାନ ରୁହନ୍ତୁ ଆପଣ ବିନ୍ଦାସ ଜୀବନ ଯିବା ପାଇଁ ଚେଷ୍ଟା କରନ୍ତୁ ନା କାହା କଥା ଶୁଣିବେ ନା ଆପଣ ମନ ଦୁଃଖରେ ରହିବେ ଆଉ ଜିନ୍ଦଗୀକୁ ଭଲ ବନିବା ପାଇଁ ଚେଷ୍ଟା କରନ୍ତୁ ଚାକିରୀ ପେସା ବ୍ୟକ୍ତିଙ୍କୁ ଗୋଟେ କଥାର ଖାସ୍ ଖ୍ୟାଲ ରଖିବାର ରହିଛି କି ଯାହା ହେଉଛି ଭଲ ପାଇଁ ହେଉଛି କେବେ କେବେ ସେମାନଙ୍କ ପାଖରେ କିଛି ପଜିଟିଭ୍ ଆସିଥାଏ ତ କିଛି ନେଗେଟିଭ୍ ଆସିଥାଏ କେବେ ଭଲ ହୋଇଥାଏ ତ କେବେ ଖରାପ ଆସିଥାଏ ତେଣୁ ଭଲ ସମୟରେ ଖୁସି ରୁହନ୍ତୁ ଖରାପ ସମୟକୁ ବି ଆପଣେଇ ନିଅନ୍ତୁ ଦେଖିବେ ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଭଲ ରହିବ কেবে আপনার না লিষ্ট কু আসে কিন্তু প্রমোশন মেলি মিপারি নাই উত্থান পতানর স্থিতি মধ্য আসি থাকে কিন্তু ভগবান এ পরীক্ষার আপনার অত্যধিক ক্রোধিত হুঁ ভগবান এ পরীক্ষার আপনার নিহতি দিনে না দিনে পাস হেবে ধ্যানর সামর এ কথা কুণত কি ভগবান যা করতে ভালোপাই করতে কেবে সে যা আমার দিল আমাগরে চালাই বা্তবিকতার আপনার যেটা ঠিক ଯେଉଁଟା ଆମ ପାଇଁ ଆଗକୁ ଯାଇକି ଭଲ ସାବ୍ୟସ୍ତ ହେବ ତାହା ହିଁ ଆମ ପାଇଁ ହୋଇଥାଏ ତେଣୁ ଆପଣ ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ ରଖିବା ପାଇଁ ଚେଷ୍ଟା କରନ୍ତୁ ଯେବେ ଆମ ଜୀବନରେ ଖୁସି ଆସିଥାଏ ଆମେ ଭାବିଥାଉ କି ଭଗବାନ ଆମ ପାଇଁ ଯାହା କରନ୍ତି ଭଲ କରନ୍ତି କିନ୍ତୁ ଭୋଳା ବାବାଙ୍କର କୃପା ଆପଣଙ୍କ ଉପରେ ରହିବ ଆଗକୁ ଆସୁଥିବା ସାତ ଦିନକୁ ସୁରକ୍ଷା କରିବା ପାଇଁ ଆପଣ ବିଶେଷ ଭାବରେ ପ୍ରତ୍ୟେକ ଦିନ ମନ୍ଦିର ଯାଆନ୍ତୁ ଏ ନିୟମ ଯଦି ଆପଣ ବନେଇବେ ଆପଣଙ୍କ ଜୀବନରେ ସ୍ଵୟଂ ମହାଦେବଙ୍କର ବିଶେଷ ରୂପରେ କୃପା ପ୍ରାପ୍ତି ହେବ ଅଧୁରା ସ୍ୱପ୍ନ ତ ଆପଣଙ୍କର ପୂରଣ ହେବ ଆପଣ ଆପଣଙ୍କର ସ୍ୱାର୍ଥ ବଦଳରେ କାହାକୁ ଆଦୌ ବି ଧକ୍କା ଦିଅନ୍ତୁ ନାହିଁ କାରଣ ସବୁ ଜାଗାରେ ଆପଣଙ୍କର ଇମାନଦାରୀ ଦେଖାଯାଇନଥାଏ ଯେବେ ଯେବେ ଆପଣଙ୍କର ଛୋଟ ଛୋଟ ଜାଗାରେ ଇମାନଦାରୀ ଦେଖିବାର ସେ ଥାଏ ଆପଣ ସେତେବେଳେ ବହୁତ ଅଧିକ ଭାବୁକ ହୁଅନ୍ତି ସେଥିପାଇଁ ଦିମାଗରୁ ବି ଭାବନ୍ତୁ କେବେ କାହାକୁ କ୍ରୋଧିତ କରନ୍ତୁ ନାହିଁ କେମିତି ଭାବୁଥିବେ କି ମୁଁ କାହାର ଫାଇଦା ଉଠାଉଛି ଏମିତି କିଛି କରନ୍ତୁ ନାହିଁ ନଚେତ୍ ଆଚ୍ଛା ଖାସା କାମ ଆପଣଙ୍କ ହାତରୁ ପଳେଇବ ଆଉ ଭୁଲ ପରିବର୍ତ୍ତନ ମଧ୍ୟ ହେବ ଆଗକୁ ଆପଣଙ୍କ ପାଇଁ ବହୁତ ହି ଜରୁରୀ ସାବଧାନତା ରହିଛି ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯଦି ବିଶେଷ ଭାବରେ ଆମେ କହିବା ଏ ସମୟ ଅବଧିରେ ଆପଣଙ୍କ ଜୀବନରେ ଗୋଟେ ବଡ଼ ୟୁଟର୍ଣ୍ଣ ଆସିବ ଦୁଶ୍ମନ ଆପଣଙ୍କର ଖୁସିକୁ ଧୂଳିସାତ୍ କରିଦେବେ ଅର୍ଥାତ୍ ଯଦି କହିବା ଆପଣଙ୍କର ଯେଉଁମାନେ ଶୁଭ ଚିନ୍ତକ ସେମାନେ ତ ଆପଣଙ୍କ ସହ ରହିବେ କିନ୍ତୁ ଶୁଭଚିନ୍ତକଙ୍କ ସଂଖ୍ୟାରେ ଦୁଶ୍ମନଙ୍କ ସଂଖ୍ୟାରେ ବହୁତ ବଡ଼ ଅନ୍ତର ରହିଛି ଶୁଭଚିନ୍ତକଙ୍କ ଆପଣଙ୍କର ତ ବହୁତ କହିବାକୁ ଗଲେ ଦୁଇ ଚାରି ରହିଛନ୍ତି କିନ୍ତୁ ଦୁଶ୍ମନଙ୍କ ସଂଖ୍ୟା ଆପଣଙ୍କର ବହୁତ ଅଧିକ ରହିଛି କିଛି ଦୁଷ୍ମନ ଆପଣଙ୍କର ଜ୍ଞାତରେ ଅଛନ୍ତି ଆଉ କିଛି ଆପଣଙ୍କର ଅଜ୍ଞାତରେ ମଧ୍ୟ ଅଛନ୍ତି ଯେଉଁମାନଙ୍କ ବିଷୟରେ ଆପଣ ଜାଣି ମଧ୍ୟ ନାହାନ୍ତି ତ ଆପଣ ସେମାନଙ୍କଠାରୁ ବିଶେଷ ରୂପରେ ସାବଧାନ ରୁହନ୍ତୁ ଗୁପ୍ତ ରୂପରେ ଆପଣଙ୍କ କାମରେ ଆସି ସେମାନେ ବିଘ୍ନ ଡାଳିଥାନ୍ତି ତେଣୁ ଆପଣ ବିଶେଷ ରୂପରେ ସବୁବେଳେ ସାବଧାନ ରୁହନ୍ତୁ ସେମାନେ କେଉଁଠି ନା କେଉଁଠି ଆପଣଙ୍କୁ ପ୍ରୋବ୍ଲେମରେ ପକାଇବାକୁ ଚେଷ୍ଟା କରନ୍ତି ଆଉ ଆପଣ ଭୋଲାପନରେ ସେମାନଙ୍କ ପ୍ଲାନ୍ରେ ପଡ଼ିଯାଇଥାନ୍ତି ଆଉ ଆପଣଙ୍କୁ ପ୍ରୋବ୍ଲେମର ଫେସ୍ ମଧ୍ୟ କରିବାକୁ ପଡ଼େ ତେଣୁ ଆପଣ ପ୍ରାୟ ଟାଇମ୍ରେ ସାବଧାନ ହୋଇ ରହିବା ପାଇଁ ଚେଷ୍ଟା କରନ୍ତୁ ଏହା ସହିତ ଯଦି ବିଶେଷ ଭାବରେ କହିବା ଆପଣ ଆପଣଙ୍କ ଦସ୍ତାବିଜକୁ ସମ୍ଭାଳିକି ରଖନ୍ତୁ ନିଜ ଯୋଜନା ଅନ୍ୟ କାହାକୁ କୁହନ୍ତୁ ନାହିଁ ପ୍ରତିଟି ସ୍ଥିତିରେ ଆପଣଙ୍କୁ ଫାଇଦା ହିଁ ଫାଇଦା ମିଳିବ তাচিত চাকি পেছা ব্যক্তিবিশেষ স্থিতি তহুত ভাল ৰত বিজনেছবালৈ স্থিতি ভাল ৰব ষ্টুডেণ্টছৰ এই সময় অৱধি বহুত ভাল ৰা পঢ়াৰে আপোনাৰ বিচেচ ৰূপে মন লাগিব দূৰ যাত্ৰা আপোনাৰ কৰি পাৰি বৈবাহিক জীৱনৰ স্থিতি বিষয়ে যদি কয় বহুত ভাল ৰ কিন্তু সামনা বা ভুল কু দেখিব আপোনালোক গোটেই ভুল সাব্যস্ত কৰি দিব ତେଣୁ ବାର ବାର ଅନ୍ୟର ଭୁଲକୁ ନେଇ ଦେଖି ନିଜର ଭୁଲ କ'ଣ ରହିଛି ତାକୁ ଦେଖିବା ପାଇଁ ଆପଣ ସର୍ବପ୍ରଥମେ ଚେଷ୍ଟା କରନ୍ତୁ ଆପଣ ଚାହେଁ ଯେତେ ବି ଭଲ ହୁଅନ୍ତୁ ନା କାହିଁକି ଆପଣଙ୍କ ଦ୍ୱାରା ଭୁଲ ହୋଇଯାଆନ୍ତୁ ଯଦି ଭୁଲ ହେଉଛି ତ ଭୁଲକୁ ମାନିବା ପାଇଁ ଆପଣ ଚେଷ୍ଟା କରନ୍ତୁ ତେବେ ଯାଇ ଆପଣ ଦୁନିଆରେ ଆଗକୁ ବଢ଼ିପାରିବେ ବିଶେଷ ଭାବରେ ଯଦି କହିବା ଗୋଟେ ଭୁଲ ଯଦି ଆପଣ କରୁଛନ୍ତି ସେ ଭୁଲକୁ ଲୁଚେଇବାକୁ ଯାଇ ଆପଣ ଆଉ ଗୋଟେ ଭୁଲ ମଧ୍ୟ କରନ୍ତି ତେଣୁ ପ୍ରଥମ ଭୁଲ ହିଁ ଆପଣ ଶିଖିନିଅନ୍ତୁ ଆଗକୁ ଭୁଲ ନ କରିବା ପାଇଁ ଚେଷ୍ଟା ମଧ୍ୟ କରନ୍ତୁ ଏହା କି ଯାହା ହେଉଛି ଆମ ସହିତ ଭଲ ପାଇଁ ହୋଇଥାଏ କେବେ କେବେ ଆମେ ମନକୁ ତସଲି ଦେଉ କି ଏମିତି ଆମ ସହ ହେବାର ନଥିଲା କିନ୍ତୁ ବାସ୍ତବିକତାରେ ତାହା ହିଁ ଆମର ଭଲ ପାଇଁ ହିଁ ହୋଇଥାଏ ଆଉ ଆମେ ସବୁବେଳେ ପ୍ରାକ୍ଟିକାଲି ଏହା ଭାବିବା ଦରକାର ଇମୋସନାଲ ହେବା ଦରକାର ନାହିଁ ଆମ ପାଇଁ ଯାହା ହେଉଛି ଭଗବାନ ଭଲ ପାଇଁ ହିଁ କରୁଛନ୍ତି ତେଣୁ ସବୁବେଳେ ଭଗବାନଙ୍କର ସୁକିୟା ଆଦା କରନ୍ତୁ ଏହା ସହିତ ଯଦି ବିଶେଷ ଭାବରେ କହିବା ଏ ସମୟ ଅବଧିର ସ୍ଥିତିରେ ଆପଣଙ୍କ ଜୀବନରେ ଚାର୍ଚାନ୍ଦ ଲାଗିବ ସ୍ୱାସ୍ଥ୍ୟ ଆପଣଙ୍କର ତ ଠିକ୍ ଠାକ୍ ରହିବ କିନ୍ତୁ ମୌସୁମୀ ପରିବର୍ତ୍ତନ କାରଣରୁ ଆପଣଙ୍କ ସ୍ୱାସ୍ଥ୍ୟରେ ଛୋଟମୋଟ ପରିବର୍ତ୍ତନ ବିଶେଷ ରୂପରେ ଦେଖିବା ପାଇଁ ମିଳିବ ତେଣୁ ସେସବୁରେ ଆପଣ ଟିକିଏ ସାବଧାନ ରୁହନ୍ତୁ ସମୟର ଆପଣ ବିଶେଷ ରୂପରେ ଧ୍ୟାନ ରଖନ୍ତୁ ସମୟର କମି କାରଣରୁ ଆପଣଙ୍କ ଜୀବନରେ ଛୋଟମୋଟ ପ୍ରୋବ୍ଲେମ୍ ଆସିପାରେ ଏହା ସହିତ ଥଣ୍ଡା କାଶ ଭଳି କିଛି ଛୋଟମୋଟ ପ୍ରୋବ୍ଲେମ୍ ଆସିପାରେ ଉପାୟ ବିଷୟରେ ଆମେ କହିବା କି ଏ ଉପାୟ ଆପଣଙ୍କ ପାଇଁ ଆଗକୁ ବହୁତ କାମକୁ ଆସିବ ଏ ଉପାୟ ଆପଣଙ୍କର କିସ୍ମତକୁ ଚମକାଇବ ସବୁଠାରୁ ପ୍ରଥମ ଉପାୟ ବିଷୟରେ କହିବା କି ମଙ୍ଗଳବାର ଦିନ ଆପଣ ଭଗବାନ ହନୁମାନଙ୍କୁ ସମର୍ପିତ ଅଟେ ତ ଏ ଦିନ ଭଗବାନ ହନୁମାନଙ୍କର ହନୁମାନ ଚାଳିଶାର ପାଠ କରନ୍ତୁ ପାରୁଛନ୍ତି ତ ହନୁମାନ ମନ୍ଦିର ଯାଆନ୍ତୁ ଗୋଟେ ଦୀପ ପ୍ରଜ୍ଵଳନ କରନ୍ତୁ ସୋରିଷ ତେଲର ଦୀପଟିଏ ନେଇକି ହନୁମାନ ମନ୍ଦିରରେ ଆପଣ ପ୍ରଜ୍ଵଳନ କରନ୍ତୁ ସେଥିରେ ଗୋଟେ ଲବଙ୍ଗ ପକାନ୍ତୁ ଆଉ ତାକୁ ଜଳାନ୍ତୁ ଏହାଦ୍ୱାରା ଆପଣଙ୍କ ଲାଇଫ୍ରେ ଯାହା ବି ନେଗେଟିଭିଟି ରହୁଛି ସବୁକିଛି ଦୂର ହେବ ଯେମିତି ମୁଁ ସବୁ ଭିଡ଼ିଓରେ ଆପଣଙ୍କୁ କହୁଛି ତ ଆପଣମାନେ ହନୁମାନ ଚାଳିଶାର ପ୍ରତ୍ୟହ ପାରୁଛନ୍ତି ତ ପାଠ କରନ୍ତୁ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବ ଗୁରୁବାର ଦିନ ଆପଣ ଏ ଉପାୟ କରନ୍ତୁ କି ଗୁରୁବାର ଦିନ ଆପଣମାନେ ବିଶେଷ ଭାବରେ ଗୁରୁବାର ଦିନ କଦଳୀ ଗଛ ମୂଳରେ ହଳଦୀର ପାଣି ଅର୍ପଣ କରନ୍ତୁ ତା ସହିତ ବିଶେଷ ଭାବରେ କଦଳୀ ଗଛର ପୂଜା ବି ମଧ୍ୟ ଆପଣ କରନ୍ତୁ ଭଗବାନ ବିଷ୍ଣୁଙ୍କର ବାସ হয়ে থাকে কদলী গছরে তেমন আপনার গুরুবার দিন যদি পূজা করছেন তো ধন সম্বন্ধিত নারণ তো হয়ে সহ আপনার ববাহ যদি বিলম্ব হচ্ছে তো সেই সব প্রোবলেম সব সরি তো আশা করুচি আজও ভিডিওটি আপনার ভাল লাগিথ ভিডিওটি ভাল লাগিলে ভিডিওটি লাইকটে করতু চ্যানেল নয় চ্যানেল সবসক্রাইব মধ্য ধন্যবাদ